नमस्कार दर्शक बंधु, पिंकी रोषेईरे आपमनकु स्वागत। आजर रेसीपी हूँ भुवनी चाट। चाट तो समस्त को बहुत पसंद आसे, किंतु विशेषकर भुवनी चाट बहुत पसंद आसे जो भी पूजा पर्व पड़े कि मेलार दुकान बसी थाए। तो आगे चाट आ गुपचुप खोजा जाए, तो से चाट को घरे बना तो पूरा मार्केट भाई बहुत टेस्ट लगे, बहुत स्वादिष्ट। घरे या खातु समस्त को खुआतु, आपण मैंने निहाती भाव रेसीपीटी को बहुत पसंद करेंगे। कहीं चाट रेसीपी तो समस्त भल लगे, चाट रेसीपी तो चाट रेसीपी कहीं पसंद न करेंगे। तो बहुत टेस्टी चाट बनाई निहाती ट्राए करूँ, यही प्रोसेस बनातु। आदि भल लगे प्लेटे लाइक करेंगे, सेयार करेंगे, कमेंट करेंगे, आहती भाव सब्सक्राइब करेंगे, पाखे घंटी चिन्ह को दबाईदे। चलत प्रस्तुति कर आज रेसीपी भुवनी चाट, मार्केट ठारू भी आहरी टेस्ट। देखो मुझे तेतु रस नहीं, तेतु रस में मुझ लंका पाउडर आउ चीनी मिसेची। तेतुटा बहुत खटा, इत्ते खटा कही हेनी, तो से मुझ चीनी मिसेची। तो आपने मीठा तेतु गोटे गोटे मीठा तेतु थाए, तो से रस थे तो आपको चीनी मिसेवाक पड़बन। तो ये मुझे चीनी मिसे नौ, चीनी गोटे चमच चीनी देची, बेसी चीनी दबानी कहीं चाट आम मीठा हो जाए, खावाप मजा ही आसबन। तो ये मुझे लंका पाउडर दे दूँ राग अनुसार, तो आउ टे लुण दूँ स्वाद अनुसार, यहाँ को भल भाव फेंटी नवा। तो यहाँ किसी समय आगर फेंटी नाबे जहाद्वारा कि चीनीटा मिसिंग हो, पूरा चीनी मिले जीव। तो देखो ये मुझे फास्ट मान चीनीटा को मिसाईदेली, आम तर तरकारी प्रस्तुत करवा जोटा भुवनी। तो भुवनी मु जीरा देली, तेल अल्प देवे बेसी एथेरे दरकार नहीं, जीरा देली आ कंचा लंका देची तीनोटी, आ एथेरे प्याज गोटे देची छोटो छोटो खंड करके, छोटो छोटो खंड करके काटि नेची। तो तागुर मु मटर आलू को सीझे नहीं, मटर आलू रे केवल लुण दे हल्दी देनी, तो ताको मु सीझे नहीं। तो सेटा हमरो बतरे की सकाळे रखीथिली, तो मिनिमम 12 घंटा पाखापाखी बतरे की रही, तापरे ताको सीझे एथिरे मु कटा अदा दोसी छोटे छोटे कटा है, आपण ग्रेट कर दे पारिबे। तो यहाँ को भल भाव भाजी हाक दबा, एमें टे लुण देद जहाद्वारा कि आम पिंजटा मौली जीव, तार कलर भी भल आसीज बहुत जल्दी हो। तो गैस आंच मीडियम रखि दिंतु। आउ जो मटर कथा पर थिला, मटर को आलू दे कि सीझे नहीं थी, तो गोटे फुल सीटी देची, आउ दुटी मीडियम सीटी देची, माने मीडियम आंचर सीटी मैंने मीडियम आंचर देची, आउ स्लो आंचर दुईटी देची। एति देला परे मटर आलू परफेक्ट पूरा परफेक्ट भली सीझी जाइची। तो एबे मु एथिरे लंका पाउडर हल्दी पाउडर देली भलो कलर आसीबा पई। तो आउ एथिरे टमाटर देली, टमाटर मो पाखरे एत्ते भी लाल टमाटर नथिला, जहाँ भी थिला मु सेथिरे बनै देची। तो टमाटर को मु पतला पतला करके काटिचे, काही ना टिके कंचा मात्र थिला सीझिबनी। तो एथिरे मु लुण भी दे देली, आउ टिके पाणे दे देली भलो भाबरे सीझिबा पई। गैस आंच स्लो करनियंतु। देखो टमाटो सीझी ना, आउ टे छाड़ीद। देखो ये भल भाव टमाटो सीझी जाइए, एक भल भाव मिक्स कर नवा। आ मटर आलू को सीझी जाइला, आम थंडा कर नवा, मैंने मानने ता आपे आपे सीटी बाहर पर्यटन ताको छाड़ीद। भितर आम मसला प्रस्तुत कर नौ, तो टमाटो भल भाव घाटी देला, तेतु रस दबा। जदि तेतु रसटा मीठा थाए तो बहुत देवे, यहाँ बहुत खटा थी मु दुई तीन चामच दूची। आ मु भी अल्प मटर नहीं, जो थी कि आमर दि प्लेट चाट हे। तो ये मुझे धनिया पाउडर, गरम मसला, आईटा टमाट सस दूची, टमाट सस देवे बहुत टेस्ट आसब। आउ ए टे कलर फुड दे, जो आम फुड कलर जो रेड कलर से मु चिमुटाई दे, सेटा देले भलो कलर आसीबो, मार्केट भली चाट देखा जीवो। आउ जदि आपन को एटा देह पाई खराब, किंतु अल्प टिके देबे भलो कलर आसीबा पाई, आ जो चाहुना ताले न देबे किछि कथा नाही, घरे तो बने खाइबे कलर दे संपर्क छ, किंतु एटा टिके देले भलो कलर आसे। तो आलू मटर को मु भलो एवरेज मिक्स करने छी, माने ताको टिके माने किस यटा को ग्लास साजरे मु ताको टे चकटी नहीं छी। तो ताको एथिरे पकई भलो भाव कषि ने मीडियम आंचरे किछि समय पई,
ଭଲ ଭାବରେ କଷିଗଲା ପରେ ଏଥିରେ ମୁଁ ପାଣି ଦେଇଦେଉଛି। ଆଉ ଗୋଟେ କଥା, ଆପଣ ଯଦି ପସନ୍ଦ କରନ୍ତି ତ ଏଥିରେ ଚାଟ୍ ମସଲା ଆଉ ଲୁଣ ଦେବେ। ତ ମୁଁ ଏଥିରେ ଚାଟ୍ ମସଲା ଲୁଣ ଦେବିନି, କାହିଁକି ନା ମୋତେ ଚାଟ୍ ମସଲା ଜମା ଭଲ ଲାଗେନି। ତ ମୁଁ ଜଷ୍ଟ ବନେଇଲା ବେଳେ ଅଳ୍ପ ଟିକେ ଦେବି, ଯେତେବେଳେ ଚାଟ୍ ବନେଇବି ଅଳ୍ପ ଟିକେ ଦେବି। ତ ସେଥିପାଇଁ ମୁଁ ଏଥିରେ ଚାଟ୍ ମସଲା ଆଉ କଳା ଲୁଣ ଦେଲିନି, କାହିଁକିନା ଏଇ ଦୁଇଟି ଜିନିଷ ଯାକ ମୋତେ ପସନ୍ଦ ଆସିନି। ତ ଆପଣମାନେ ନିହାତି ଦେବେ। ତ ଏଇଟାକୁ ଢାଙ୍କି ଦେବେ ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ ଭଲ ଭାବରେ ଫୁଟି ଯାଇଛି, ଏଇଟା ଟିକେ ପାଣିଆ ରଖିବେ, କାହିଁକି ନା କିଛି ସମୟ ପରେ ପାଣି ଟାଣି ନେବ। ତ ଦେଖନ୍ତୁ ଆଉ ଟିକେ ଆକୁ ଛାଡ଼ିଦେବା ଫୁଟିବା ପାଇଁ। ଆଳୁ ଆଉ ମଟରଟାକୁ ଟିକେ କୌଣସି ସାହାଯ୍ୟରେ ଚାପି ଦେଲେ, ମାନେ ଚକଟି ଦେଲେ ଭଲ ଅଛେ, ମାନେ ପୁରା ପରଫେକ୍ଟ ଭଳି ଚାଟ୍ ଭଳି ପ୍ରସ୍ତୁତ ହେଇଯିବ। ଆପଣ ଦେଖିପାରୁଥିବେ ଏବେ ଗ୍ୟାସ୍ ମୁଁ ବନ୍ଦ କରିନେଇଛି, ଆଉ ତରକାରୀ ଆପଣ ଦେଖିପାରୁଥିବେ ଯେ ଭୁବୁନି ଆମର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ଏଇଟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ବହୁତ ଗରମ ଅଛି, ଆଉ ଗରମ ଗରମ ଚାଟ୍ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। କିନ୍ତୁ ମୁଁ ଚାଟ୍ ବନେଇ ସାରିଲା ବେଳକୁ ମୋର ଟିକେ ଥଣ୍ଡା ହେଇଯାଇଛି, ତ ତଥାପି ବହୁତ ଟେଷ୍ଟ ଆସିଲା। ଆଉ ଏଥିରେ ମୁଁ ପିଆଜ କାଟି ଦେଉଛି, ମୁଁ ପିଆଜ ବେଶୀ ଦେଇଛି କାହିଁକିନା ମୋତେ ପିଆଜ ବହୁତ ପସନ୍ଦ ଲାଗେ ଚାଟ୍ ଫାଟ୍ କରି ଖାଇବା ପାଇଁ। ତ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିଛି, ଆଉ କାକୁଡ଼ି ବି ଦେଇଛି। ଏଇ ଦୁଇଟି ଜିନିଷ ଟିକେ ବେଶୀ ଅଛି, ନହେଲେ ଆଉ ସବୁ କମ୍। କଞ୍ଚା ଲଙ୍କା ଜମା ଦେବା କଥା ନୁହେଁ, କାହିଁକିନା କଞ୍ଚା ଲଙ୍କା ଚିବେଇଲା ବେଳେ ବହୁତ ରାଗ ଆସିବ, ତଥାପି ଚାଟ୍ରେ ରାଗ ଆସିଲେ ବହୁତ ଟେଷ୍ଟ ଆସିଥାଏ। ତ ଆପଣମାନଙ୍କ ପାଇଁ ମୁଁ କଞ୍ଚା ଲଙ୍କା ଦେଇଛି, ନହେଲେ ମୁଁ କଞ୍ଚା ଲଙ୍କା ଦେଇଥାନ୍ତିନି। ତ ଧନିଆ ପତ୍ର ଦେଇଛି, ଧନିଆ ପତ୍ର ଅଳ୍ପ ଦେବେ, ବେଶୀ ଦେବେନି। ଏବେ ଏଥିରେ ଏଇଟା ଗ୍ରୀନ୍ ଚଟୁଣି, ଏଇଟା ମୁଁ ଆପଣ ଚାହିଁଲେ ଭିଡ଼ିଓ ଯାଇକି ଦେଖିପାରିବେ, ଅପଲୋଡ଼ ହେଇଛି ତ ବହୁତ ଆଗରୁ ହେଇଛି। ଏଇଟା ଆମର ତେନ୍ତୁଳି ରସ, ଗ୍ରୀନ୍ ଚଟୁଣିରେ ଆମର ପଡ଼ିଛି ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ବାସ୍ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଥିରେ ଲେମ୍ବୁ ଲୁଣ ଦିଆହେଇଛି। ଆଉ ଏଥିରେ ତେନ୍ତୁଳି ରସ ଦେଲେ ଆମେ ତରକାରୀରେ ଦେଇଥିଲେ, ତ ଏଇଟା ଟିକେ ଚଟପଟା ଆସିବା ପାଇଁ ଟିକେ ତେନ୍ତୁଳି ରସ ମୁଁ ଦେଇଛି, ଲେମ୍ବୁ ବି ଚିପୁଡ଼ୁଛି ସେଥିପାଇଁ ତେନ୍ତୁଳି ରସ କମ୍ ଦେଇଛି। ତ ମୁଁ ଏଥିରେ କାତରେ ଲେମ୍ବୁ ଚିପୁଡ଼ିଛି, ଆଉ ଏଇଟା କଳା ଲୁଣ ଅଳ୍ପ ଟିକେ ଦେଉଛି, ଯେଉଁମାନଙ୍କୁ ପସନ୍ଦ ସେମାନେ ଅଧିକା ଦେବେ, ମୁଁ ଅଳ୍ପ ଚିମୁଟାଏ ଦେଇଛି, ଆପଣ ଦେଖିପାରୁଥିବେ। ତ ଏବେ ଏଥିରେ ଆମେ ଚାଟ୍ ମସଲା ଦେବା, ଚାଟ୍ ମସଲା ବି ମୁଁ ଅଳ୍ପ ଟିକେ ଛିଞ୍ଚୁଛି, ଆପଣ ଦେଖିପାରୁଥିବେ। ଆଉ ଏବେ ଏଥିରେ ଜିରା ପାଉଡ଼ର ଦେଇଦେବେ, ଭଜା ଯେଉଁଟା ଆମେ ଘରେ ଭାଜିକି ଜିରା ପାଉଡ଼ର ପ୍ରସ୍ତୁତି କରନ୍ତି, ତ ସେଇଟା ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଆସିଥାଏ। ଦହି ତ ନିହାତି ଭାବେ ଦେବେ, ଦହି ଦେଲେ ହିଁ ମଜା ଆସିବ। ତ ଦହି ଦେଖନ୍ତୁ ଭଲ ଭାବରେ ଆକୁ ଫେଣ୍ଟି ନେବେ, ଯଦି ଦହି ବହୁତ ଖଟା ତାହେଲେ ସେଥିରେ ଅଳ୍ପ ଟିକେ ଚିନି ଆଉ ଟିକେ ଲୁଣ ପକାଇ ଫେଣ୍ଟି ନେବେ। ମୁଁ ଦହିରେ କିଛି ବି ଦେଇନି, ସେଇଭଳି ଫେଣ୍ଟି ନେଇଛି। ଆଉ ଦେଖନ୍ତୁ ଦହି ଦେଇଦେଇଛି, ଏବେ ଏଥିରେ ମୁଁ ସେଉ ପକାଇ ଦେଉଛି, ଯେଉଁଟା ଝୁଡ଼ି ଭଜା କହନ୍ତି ଆମେ, ତ ସେଇଟା ଯେଉଁମାନଙ୍କୁ ବେଶୀ ପସନ୍ଦ ସେମାନେ ବହୁତ ଦେବେ, ମୁଁ ଅଳ୍ପ ହିଁ ଦେଇଛି। ଏବେ ଏ ପାମ୍ପୁଡ଼ି ଘରେ ଛଣା ହେଇଥିଲା, ଆପଣ ଭିଡ଼ିଓ ଦେଖିପାରିବେ ଯାଇକି ଚ୍ୟାନେଲରେ। ତ ମୁଁ ଏଇଟାକୁ ଚୁନା କରିନେଲି, ଆଉ ଏଇଟାକୁ ପକାଇଦେଲି, ତାପରେ ଚାଟ୍ରେ ପାମ୍ପୁଡ଼ି ଖାଇଲେ ବହୁତ ଟେଷ୍ଟ ଆସିଥାଏ। ତ ନିହାତି ଭାବେ ବନାନ୍ତୁ, ପାମ୍ପୁଡ଼ି ତ କେତେ ପ୍ରକାର ବନାଯାଏ, ତ ମୁଁ ଦୁଇ ପ୍ରକାର ପକାଇଛି, ଗୋଟେ ଚାଉଳରେ ଆଉ ଗୋଟେ ମଇଦାରେ, ଆଉ ଆଗକୁ ଚେଷ୍ଟା କରିବି ପକାଇବା ପାଇଁ। ତ ଉପରେ ଭଲ ଗାର୍ନିସିଂ କରିବା ପାଇଁ ଟିକେ ଦହି ଦେଇଦେଉଛି, ଏଇଟା ଅପସନାଲ, ଆମର ତ ଚାଟ୍ ପ୍ରସ୍ତୁତ ହେଇଯାଇଛି, କିନ୍ତୁ ଏଇଟା ମୁଁ ଟିକେ ଭଲ ଦେଖା ହେବା ପାଇଁ ଦେଇଦେଉଛି। ଆଉ ଟିକେ ଦହି ଦେଇଛି, ଆଉ ସେଥିରେ ଟିକେ ତେନ୍ତୁଳି ରସ ପକାଉଛି, ଆପଣ ଦେଖିପାରୁଥିବେ କେତିକି ମୁଁ ତେନ୍ତୁଳି ରସ ପକାଉଛି, ତେନ୍ତୁଳି ବହୁତ ଖଟା, ଖାଇଲେ ମୋତେ ଭାରି ବିରକ୍ତ ଲାଗେ। ତ ଏଥିରେ ଗ୍ରୀନ୍ ଚଟୁଣି ଦେଇଛି, କାକୁଡ଼ି ଟିକେ, ପିଆଜ ଟିକେ, ଆଉ ଟମାଟୋ କେଚପ ମୁଁ ସବୁ ଚାଟ୍ରେ ଦିଏ, କାହିଁକିନା ଟମାଟୋ କେଚପଟା ବହୁତ ମିଠା ଲାଗେ, ଟମାଟୋ ସସ୍, ତ ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଅଳ୍ପ ଟିକେ ଟିକେ ଦେଇଛି। ଏବେ ଆମର ପ୍ରସ୍ତୁତି ହେଇଯାଇଛି ଆମର ଭୁବୁନି ଚାଟ୍, ନିହାତି ଭାବେ ଏ ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଆସେ, ମାର୍କେଟ ଖାଇଲେ ବି ବହୁତ ମଜା ଆସିଥାଏ, ତ ଘରେ ତ ଟ୍ରାଏ କରିକି ଥରେ ଖାଆନ୍ତୁ କେମିତି ଲାଗିଲା, ନିହାତି ଭାବେ ଭଲ ଲାଗିବ, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଭାବୁଛି ଆଉ କେତେବେଳେ
କରିବି। ତ ଏଇଟା ନିଜେ ବନେଇକି ନିଜେ ଖାଇ ନେଇଛି, ତ ଆପଣଙ୍କୁ ଖାଲି ଭିଡ଼ିଓଟା ଦେଖାଉଛି। ଆଉ ଯଦି ଆଜିର ଏଇ ରେସିପି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବା, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଆଉ ଘଣ୍ଟି ଚିହ୍ନକୁ ନିହାତି ଦବାଇବେ, ଯାହାଦ୍ୱାରା କି ଏଭଳି ସହଜ ସହଜ ଟେଷ୍ଟି ଟେଷ୍ଟି ରେସିପି ବନେଇ ଖାଇପାରିବେ, ଦେଖିପାରିବେ, ଦେଖିଲା ପରେ ବନେଇ ଖାଇବେ। ତ ଆଜି ପାଇଁ ଏତିକି ଧନ୍ୟବାଦ, କାହିଁକି ନା ଏଇ ଚାଟ୍ ରେସିପି ଖାଇସାରନ୍ତୁ, ଖାଇସାରିଲା ପରେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ଆଜି ପାଇଁ ଏତିକି, ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ।